ନମସ୍କାର, ମୁଁ ମାନସ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସର ନେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ପୁଣି ଥରେ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଗୋଟେ ଗ୍ରାମରେ ରହିଥିବା ଏକ ପୁରୁଣା, ବହୁତ ପ୍ରାଚୀନ କାଳର ଗୁମ୍ଫାର ବିଷୟରେ। ସାଙ୍ଗମାନେ, କ'ଣ ହେଇଛି ନା, ଦିନେ ଖରା ଛୁଟିରେ ସେ ଗୁମ୍ଫା ରହିଥିବା ଗାଁରେ ଗୋଟିଏ ବାଳକ ବୁଲିବାକୁ ଆସିଥାଏ ଏବଂ ତାର ବୟସ ହେଇଥାଏ ସେଇ ସମୟରେ 12 ବର୍ଷ। ସେ ଗାଁରେ ସେ ବାଳକ କିଛି ଦିନ ଥିଲା ପରେ ସେ ଜାଣିବାକୁ ପାଉଛି ଯେ ସେ ଗାଁରେ ଗୋଟିଏ ବହୁତ ପୁରୁଣା, ପ୍ରାଚୀନ କାଳର ବହୁତ ବଡ଼ ଗୁମ୍ଫାଟିଏ ରହିଛି। ଏହା ଶୁଣି ସେ ବାଳକ ସେ ଗୁମ୍ଫାକୁ ଦେଖିବାକୁ ଭାରି ଜିଦି କଲା। ତାକୁ ଭାରି ଇଚ୍ଛା ହେଲା ସେ ଗୁମ୍ଫା ଦେଖିବାକୁ। ତେଣୁକରି ସେ ବାଳକ ତା ପରିବାର ଲୋକକୁ କହିଲା କି ମୁଁ ସେ ଗୁମ୍ଫାରେ ଯିବାର ଅଛି, ମୁଁ ସେ ଗୁମ୍ଫାକୁ ଦେଖିବି, ଭିତରେ କ'ଣ କ'ଣ ସବୁ ରହିଛି। ଏହା ଶୁଣି ତା ପରିବାର ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାକୁ ବହୁତ ବୁଝେଇଲେ, କାରଣ ଲୋକମାନଙ୍କ କହିବା ଅନୁସାରେ ସେ ଗୁମ୍ଫା ଭିତରେ ଭୂତ ପ୍ରେତ ଯାକ ରହୁଥିଲେ। ପୁଣି କିଏ ତ କହୁଥିଲେ ସେ ଗୁମ୍ଫା ଭିତରେ ରାକ୍ଷସ ଅଛି, ପୁଣି କିଏ କହୁଥିଲେ ଜଙ୍ଗଲୀ ଜନ୍ତୁ ଯାକ ଅଛନ୍ତି ସେ ଗୁମ୍ଫା ଭିତରେ। ତେଣୁକରି ଯିଏ ବି ମନୁଷ୍ୟ ସେ ଗୁମ୍ଫା ଭିତରକୁ ଯାଏ, ସେ ଫେରିକି ପୁଣି ଥରେ ଆସେ ନାହିଁ। ହେଲେ ବି ସେ ବାଳକ ମାନିଲା ନାହିଁ କାହା କଥା। ସେ ଭାରି ଜିଦି କଲା ଏବଂ ତାର ସବୁ ସାମାନ ଗୋଟେ ବ୍ୟାଗ୍ ଭିତରେ ପୁରେଇ ସେ ବ୍ୟାଗ୍ ଧରିକି ସେ ଚାଲିଗଲା ଗୁମ୍ଫା ନିକଟକୁ। ଏବଂ ଗୁମ୍ଫା ଭିତରେ ଯାଉ ଯାଉ, ଯେତେ ଭିତରକୁ ଯାଏ, ସେ ଗୁମ୍ଫାରେ ଅନ୍ଧାର ସେତେ ବଢି ବଢି ଚାଲେ। ଏମିତି କିଛି ଦୂର ଯିବା ପରେ ସେ ବାଳକକୁ କିଏ ଜଣେ ପଛକାନିରୁ ଧକ୍କା ମାରିଲା ଏବଂ ସେ ଧକ୍କା ଖାଇ ସେ ବାଳକ ଗୋଟିଏ ଗାତ ଭିତରକୁ ପଡ଼ିଗଲା ଏବଂ ଉଠିକି ଦେଖିଲା ସାମ୍ନାରେ ବହୁତ ସୁନ୍ଦର ଦୃଶ୍ୟଟିଏ। ସେ ଦେଖିଲା କି ସେ ଭିତରେ ମନୁଷ୍ୟର ସମସ୍ତ ଜିନିଷ ସବୁ ଆବଶ୍ୟକ ସେ ଭିତରେ ରହିଛି। ପୁଣି ଦେଖିଲା ତା ପଛକାନି ଦିଟି ମନୁଷ୍ୟ ଛିଡ଼ା ହେଇଛନ୍ତି ଏବଂ ସେ ଦୁଇ ଜଣ ମନୁଷ୍ୟକୁ ଦେଖି ତାଙ୍କୁ ପଚାରିଲା, "ତମେ ମାନେ ଏଠି କେମିତି ଆସିଲ? ଆଉ ଯଦି ଆସିଗଲ, ତାହେଲେ ବାହାରିକି ପୁଣି ଥରେ ତମ ଘରକୁ କାହିଁକି ଫେରିଗଲ ନାହିଁ? ଏବଂ ପଛକାନିରୁ ତମେ ହିଁ ତ ମୋତେ ଧକ୍କା ଦେଲ ନା?" ଏହା ଶୁଣି ସେ ଦୁଇଟି ମନୁଷ୍ୟ କହିଲେ, "ଯଦି ଏ ଭିତରକୁ ଏତେ ସବୁ ସୁବିଧା ରହିଛି, ଖାଇବାଠୁ ଆରମ୍ଭ କରି ପାଣି, ପିନ୍ଧିବାଟା ସବୁ, ବାହାରି ଯାଇକି କି ଲାଭ?" ସେ କହିଲା, "ତ ପୁଣି ତମେ ମୋତେ ଧକ୍କା କାହିଁକି ଦେଲ?" ତ ସେ ମନୁଷ୍ୟ ଦୁଇଟି କହିଲେ, "ଆମେ ସବୁବେଳେ ସେଠାରେ ଜଗି ରହୁ। ଯିଏ ବି ଏ ଗୁମ୍ଫା ଭିତରକୁ ଆସେ ନା, ତାକୁ ଆମେ ଧକ୍କା ଦଉ, ଡରାଉ ଏବଂ ସେ ଡରିକି ଚାଲିଯାଏ। କିନ୍ତୁ ତୁ ଡରିଲୁ ନାହିଁ, ତୁ ପୁଣି ଥରେ ଛିଡ଼ା ହେଲୁ ଆଉ ଗୁମ୍ଫା ଆଗକୁ ବଢ଼ିଲୁ। ସେଥିପାଇଁ ଆମେ ତତେ ଏଠାରେ ନେଇ ଆସିଲୁ।" ପରେ ସେ 12 ବର୍ଷର ପୁଅ ଭାବିଲା, ସତରେ ମନୁଷ୍ୟ କେତେ ଡରନ୍ତି। ଯଦି ଭୂତ ପ୍ରେତକୁ ଡରିବା ଛାଡ଼ିକି ମନୁଷ୍ୟ ଭଗବାନକୁ ଡରନ୍ତି ନା, ତାହେଲେ ସତରେ କେବେ ମଧ୍ୟ ମନୁଷ୍ୟ ଭୁଲ କାମ କରିବେ ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତି ଅନେକ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।